जय गुरुदेव जय जगन्नाथ ज्ञान विज्ञान प्रज्ञान कार्यक्रम मंथन को आप समस्त स्वागत करुच्छे मुकुटी दर्शक बंधु गत अध्याय गुरुजी बुझाऊ अस्थि विसर्जन संस्कार प्रक्रिया विषय किपर अस्थि को संग्रह कहीं विसर्जन किपर संरक्षित होषय गुरुजी कहते आज से विषय अनेक किसी जाना से प्रथम स्वागत करवा आप समस्त प्रिय रेकी मिशन प्रतिष्ठाता तथा विज्ञानी गुरु गुरुदेव श्री संत महोदय को गुरुजी आपम कार्यक्रम को स्वागत जय गुरुदेव गत अध्याय आप बुझाऊ रईस तेड़वा कथा सहित कहते अस्थि को किपर संग्रह किंतु आपड़ आज पुंगानुपुख भाव में बुझे आमको कही अस्थि विसर्जन संस्कार विषय कथा के आरंभ करेंगे आम बर्तमान अस्थि संग्रह कथा चर्चा करुचे पुंगानुपुख भाव में अंत्येष्टि क्रिया कथा ही चर्चा करुचे गोटे साधारण प्रक्रिया जदि आम एमती देखू सामाजिक स्तर में व्यवहारिक स्तर में अस्थि संग्रह करिया प्रक्रिया बड़ा साधारण भाव में आम ग्रहण करूँ कितु ता भीतर विज्ञान अच्छी अस्थि संग्रह करिया ठू आरंभ कर अस्थि विसर्जन पर्यंत सबुठ विज्ञान आमर अस्थि संग्रह करिवार प्रक्रिया कथा आम चर्चा करूले राई शीतल कथा गोटे अस्थि संग्रह करुचे किसी समय जी ताकू बाहर रखू थंडा हो ताको आमे आराम से आनी पारिबो ये शीतली क्रिया बस शीतलीकरण आवश्यकता कौन पाए अच्छे प्रायतः आमे पैड पानी व्यवहार करूँ उपकूल अंचल जोटी पैड न थाए सेठी दुग्ध मिश्रित जल खाली क्षीर भी दि जाए दुग्ध मिश्रित जल रे शीतली क्रिया करा जाए अस्थि को जितेबले आमे शीतली क्रिया करुचे पैड पानी दौचे पैडर कंटेन्स हूँ पोटासीयम जितेबले आम अस्थि उपर ताकू दौ जो पोटासर इत क्षमता अच्छी सी से अस्थि को लगिकी जदि कौन सी डिफर्मिटीज थाए कौन सी रोग थाए कौन सी व्याधि जीवाणु थाए शुद्ध कर दिए इत्ते उत्तप्त भितर एटी प्रश्न आसी पारे इत्ते उत्तप्त भितर जितेबले गोटे प्रज्वलित अग्नि भितर आम नहीं आसचु शुद्ध हो जीवा कथा कौन सी जीवाणु रहा तो एमती कि रोग अच्छी जहाँ अस्थि संलग्न जो आम जितेबले जुगर कथा चर्चा को आणु से मुनि ऋषि माने लिखिले जे कौ जुगरे प्राण बा जीवन लाइफ कौ कौ जगार थिना अस्थिगत मजागत चर्मगत बर्तन कली जुग बर्तन जीवन कौट अच्छे ना चर्मगत जीवन कि जो शास्त्र लेखा से जीवन कौट रोला ना अस्थिगत जीवन केत मृत्यु होता मनुष्य ना जितेबले अस्थि संपूर्ण पाउँस हो जाता से तार स्थूल शरीर क्षय घटुला स्थूल शरीर जाशुला पंच तत्व तो से समय शास्त्र तो से समय को लेकिन लिखा जा तो अस्थिगत प्राण बा अस्थि एमती कि जीवाणु अच्छा जहाँ अग्नि पड़ला रोग रही थाए अशुद्ध होकर शुद्ध कर पवित्र करिवार पवित्रीकरण नाम राई राई अर्थ हो पवित्र पवित्र करिया परे आमे संग्रह करिवु अस्थि संग्रह प्रक्रिया रे भी मध्य विज्ञान रो प्रयोग अस्थि संग्रह करिवा पछरे गोटे बृहत मानसिक चिंतार कथा पच्छद पटरे आमर जो इमोशनल अटैचमेंट भावगत बंधन जो अच्छी से शरीर प्रति जो शरीर आमको छाड़ी चली जा शरीर प्रति जो आमर अहेतुक प्रेम अहेतुक स्नेह अच्छी से स्नेह दूरीकरण करिवार प्रक्रिया मध्य अस्थि संग्रह प्रक्रिया जेपर्यंत आम अस्थि संग्रह करे से पर्यंत आम भितर से सम्मान अच्छी से चिंतन अच्छी कौ व्यक्तिर अस्थि आम ग्रहण करुचे कौ व्यक्तिर अस्थि आम नहींक आसुचे तो से पर्यंत मध्य आमर सूक्ष्म शरीर रे संपर्क अच्छी
ଯେଉଁଠି ତର୍କ ଅନୁସାରେ ଯଦି ଆମେ ଦେଖୁ ଯେ ଯେପର୍ଯ୍ୟନ୍ତ ଅସ୍ଥି ଅଛି ସେ ପର୍ଯ୍ୟନ୍ତ ବ୍ୟକ୍ତି ସୂକ୍ଷ୍ମ ଶରୀରରେ ସେଠି ବିଦ୍ୟମାନ। ଯେତେବେଳେ ଆମେ ଅସ୍ଥିକୁ ନେଇକି ଆସୁ ତାପରେ ତାର କାର୍ଯ୍ୟକ୍ରମ ଅସ୍ଥି ବିସର୍ଜନ। ଅସ୍ଥି ବିସର୍ଜନ ସମୟରେ ପୁଣି ଆମକୁ ବାଲୁକା ଶଯ୍ୟା ଉପରେ ଗୋଟେ ପ୍ରେତର ଚିତ୍ର କରାଯାଏ ଏବଂ ପ୍ରେତ ଚିତ୍ର କରି ତା ଭିତରେ ତାର ହୃଦୟ ଏବଂ ନାଭିର ମଧ୍ୟସ୍ଥଳରେ ଯେଉଁ ଅସ୍ଥି ଆମେ ନେଇକି ଆସିଥାଉ ବିସର୍ଜନ କରିବା ପାଇଁ ସେ ଅସ୍ଥିକୁ ତା ଭିତରେ ରଖୁ ଏବଂ ତାପରେ ପ୍ରେତକ୍ରିୟା କରାଯାଏ। ପ୍ରେତକ୍ରିୟା ଯାହା ଆମେ ସାଧାରଣ ଭାବରେ ଆମେ ବହୁତ ଥର ଚର୍ଚ୍ଚା ବି କରିଛେ, ପ୍ରେତକ୍ରିୟା କହିଲେ ପ୍ରାୟ ଆମେ ଭାବୁ ଭୂତ ପ୍ରେତ କଥା ବା ଅଶରୀରୀମାନଙ୍କର କଥା, ସେ ସଠିକ୍ ନୁହେଁ। ପ୍ରେତ ପ୍ରେରିତ କରିବା ପାଇଁ ଯେଉଁ କ୍ରିୟା କରାଯାଏ ସେ ପ୍ରେତକ୍ରିୟା। କାହାକୁ ପ୍ରେରିତ କରାଯିବ ନା ତାର ଯିଏ ଚାଲିଯାଇଛନ୍ତି ଯାହାର ଶବ ସଂସ୍କାର କରାଯାଇଛି ସେ ବ୍ୟକ୍ତିକୁ ଆମେ ପ୍ରେରିତ କରିବୁ କେଉଁଠିକି ନା ବିଭିନ୍ନ ଲୋକ ଅଛି। ମୁଁ କହିଲି ଯେ ଆମ ଭିତରେ ଯେଉଁ ଟସଲ ହେଉଛି ଆଧ୍ୟାତ୍ମିକ ଜ୍ଞାନ ଏବଂ ଅତ୍ୟାଧୁନିକ ଜ୍ଞାନ, ଆ ଭିତରେ ଯେଉଁ ଟଣା ଉଟରା ଚାଲିଛି, ବାକ୍ ବିତଣ୍ଡା ଚାଲୁଛି, ତର୍କ କୁତର୍କ ଚାଲୁଛି, କେବଳ ଟର୍ମିନୋଲୋଜି କେବଳ ଶବ୍ଦକୁ ନେଇକି ଟଣା ଉଟରା, ଶବ୍ଦ ପାଇଁ ହିଁ ଟଣା ଉଟରା, ଆଉ କିଛି ନୁହେଁ। ଯେଉଁ ସମୟରେ ଆମର ସଂସ୍କାର ବା ପ୍ରାଚ୍ୟ ଭୂଖଣ୍ଡର ସାହିତ୍ୟ ସଂସ୍କାର ଏସବୁ ଲେଖାଗଲା ସେ ସମୟରେ ଆଧ୍ୟାତ୍ମିକ ଚେତନାରୁ ଶବ୍ଦ ସଂଗ୍ରହ କରାଯାଇଥିଲା। ଅତ୍ୟାଧୁନିକ କ୍ଷେତ୍ରରେ ବିଜ୍ଞାନ ସମ୍ବନ୍ଧୀୟ ଶବ୍ଦକୁ ଗ୍ରହଣ କରାଗଲା, ଯେଉଁଥିରେ ଦେଶୀୟ ଶବ୍ଦ କମ୍ ବିଦେଶୀ ଶବ୍ଦ ଅଧିକ। ଦେଶୀୟ ଶବ୍ଦର ବ୍ୟବହାରକୁ ଆମେ ସାଧାରଣ ଭାବରେ ଭାବିଲେ ଏ ଅଶିକ୍ଷିତ ଲୋକଙ୍କର ବିଜ୍ଞାନ, କିନ୍ତୁ ତା ପଛରେ ମଧ୍ୟ ବିଜ୍ଞାନ ଅଛି। ଯେତେବେଳେ ଆମେ କହିଲେ ପ୍ରେରିତ କରିବା କେଉଁଠିକି, ଆମେ ସେଠୁ ଲୋକ କରିଦେଲେ, ଯମ ଲୋକ, ଶିବ ଲୋକ, ବିଷ୍ଣୁ ଲୋକ, କେତେବେଳେ ଆମେ କହିଲେ ନର୍କ, କିନ୍ତୁ ଯେତେବେଳେ ଆମେ ପ୍ରେରିତ କରୁଛେ ଆମେ ପ୍ରେରିତ କରୁ କେଉଁଠିକି, ନା ଏ ତିନିଟି ଲୋକକୁ, ତା କର୍ମ ଅନୁସାରେ ସେ ଯିବ। ସାଇନ୍ସର ଲେଟେଷ୍ଟ ଡେଭଲପମେଣ୍ଟ ଯେ ଓଜନ୍ ସ୍ପିୟର ଭିତରେ ଦୁଇଟି ଲୋକ ରହିଯାଉଛି, ଓଜନ୍ ସ୍ପିୟର ଉପରକୁ ମଧ୍ୟ ଆତ୍ମା ଯିବ, ଯାହାକୁ ବର୍ତ୍ତମାନ ଯେଉଁମାନେ ଆତ୍ମା ଉପରେ କାମ କରୁଛନ୍ତି, ଦୋଜ୍ ହୁ ଆର୍ ଡୁଇଙ୍ଗ ଦ ରିସର୍ଚ୍ଚ, ଯେଉଁମାନେ ଗବେଷଣାରତ, ସେମାନଙ୍କର ତଥ୍ୟ ଅନୁସାରେ ଓଜନ୍ ସ୍ପିୟର ଭିତରେ ଯେଉଁମାନେ ରହିଲେ ଯମ ଲୋକ ବୋଲି କୁହାଗଲା, ତା ଉପରକୁ ଯେଉଁମାନେ ପଳେଇଲେ ଶିବଲୋକ ବିଷ୍ଣୁ ଲୋକ, ତା'ର ମାପ ପୁଣି କ'ଣ, ଶିବଲୋକ କେଉଁଠି ନା ଶିବଲୋକ ଯେଉଁ ପର୍ଯ୍ୟନ୍ତ ପବନ ଅଛି ବା ଶିବ କେଉଁଠି ବସୁଛନ୍ତି, ନା ତା'ର ପୁଣି ମାପ ମାପାଙ୍କ ନିଆଗଲା କେଉଁଠି ଶିବଲୋକ ହୋଇପାରିବ, ନା ସମୁଦ୍ର ପୃଷ୍ଠରୁ ଓଜନ୍ ସ୍ପିୟର ଗଲା, ଓଜନ୍ ସ୍ପିୟରରୁ କୈଳାସ ଶିଖରରେ ଅଛନ୍ତି ଶିବ, ଯେ ସବୁଠୁ ଉଚ୍ଚ ପାହାଡ଼ ଶୃଙ୍ଗ ପର୍ଯ୍ୟନ୍ତ ଶିବଲୋକ ରହିଛି, ତ ସେ ପର୍ଯ୍ୟନ୍ତ ଯେଉଁ ଆତ୍ମା ରହିଲେ ସେ ଶିବଲୋକରେ, ଶିବଲୋକ ଉପରକୁ ଆମେ କହିଲେ ଯେ ଜଳରେ ରହୁଛନ୍ତି ବିଷ୍ଣୁ ଜଳାଶାୟୀ, ତ ବିଷ୍ଣୁ ଲୋକ କେମିତି ଯିବେ ନା ଯେଉଁ ଉପରେ ଆମେ ଯେତେବେଳେ ଉପର ସ୍ତରକୁ ପଳାଉଛେ ଯେଉଁଠି ବାଷ୍ପ ହୋଇକି ଜଳ ଅଛି, ଯେଉଁଠି ପୁଣି ସେ ବାଷ୍ପ ଘନୀଭୂତ ହୋଇ ଜଳୀୟ ଅଂଶରେ ପରିଣତ ହେଉଛି, ସେ ଅଞ୍ଚଳକୁ ଯେତେବେଳେ ଆମେ ପଳାଉଛେ ସେ ହେଇଯାଉଛି ବିଷ୍ଣୁ ଲୋକ, ଯାହାର ପଛରେ ବିଜ୍ଞାନ ଅଛି, ଖାଲି ଶବ୍ଦର ପ୍ରୟୋଗରେ ଭିନ୍ନତା। ତ ଯେତେବେଳେ ଆମେ ପ୍ରେରିତ କରିବୁ ପ୍ରେତକ୍ରିୟା କରିବୁ, ବର୍ତ୍ତମାନ ସବୁ ଜାଗାରେ ତ କରୁଛନ୍ତି ପ୍ରେତକ୍ରିୟା, ପ୍ରେତକ୍ରିୟା ଗୋଟେ ବିଶେଷ କ୍ରିୟା, ଯେଉଁ କ୍ରିୟା ନିହାତି କରିବା ଆବଶ୍ୟକ। କ'ଣ ପାଇଁ ନା ଯିଏ ମୃତ ବ୍ୟକ୍ତି ତା'ର କ'ଣ ହେବ ଜଣାନାହିଁ, ସେ କେଉଁ ଲୋକକୁ ଯିବ ଆମେ କହିପାରିବା ନାହିଁ, ଯେଉଁମାନେ ମନ୍ତ୍ରଦ୍ରଷ୍ଟା ଦିବ୍ୟ ଦ୍ରଷ୍ଟା ସେମାନେ କହିପାରନ୍ତି, କିନ୍ତୁ ଯେଉଁ ସୂକ୍ଷ୍ମ ଶରୀରରେ ମଣିଷ ସହିତ ସମ୍ପର୍କ ଅଛି ସେ ସମ୍ପର୍କ
ତାକୁ ସେଇଠି ତୁଟେଇ ଦିଆଯାଏ ଯେତେବେଳେ ପ୍ରେତ ଲୋକର କାର୍ଯ୍ୟ କରାଯାଏ। ସେ ଯେଉଁ ମନ୍ତ୍ରର କମ୍ପନ ଅଛି, ସେ ମନ୍ତ୍ର କମ୍ପନରେ ସବୁଠୁ ଯିଏ ପାଖ ଲୋକ ସେ ହିଁ କର୍ତ୍ତା ହୁଏ। ବା ଆମେ କହୁ ଯେ ଯିଏ ସବୁଠୁ ବଡ଼ ସିଏ କ୍ରିୟା ଧରିବ। ତ ଯିଏ ମୃତ ବ୍ୟକ୍ତି ତା'ର ସବୁଠୁ ଅଧିକା ସମ୍ପର୍କ ଥିବ, ସିଏ ପ୍ରକାଶ କରୁ ନ କରୁ। ଆମେ ସାଧାରଣ ଭାବରେ କହିଦେଉ ଯେ ଗୋଟେ ବାପା ମା' ପାଞ୍ଚ ପିଲାଙ୍କୁ ସମାନ ଭାବରେ ଭଲ ପାଆନ୍ତି। ନିଶ୍ଚିନ୍ତ ଭଲ ପାଇବା ସମାନ ଥାଏ, କିନ୍ତୁ ନିର୍ଭରଶୀଳତା ଅଧିକା ଥାଏ ଯିଏ ସବୁଠୁ ବଡ଼, ଯେଉଁଥିପାଇଁ କୁହନ୍ତି ଜ୍ୟେଷ୍ଠ ଶ୍ରେଷ୍ଠ। ତେଣୁ ସବୁଠୁ ଅଧିକା ସମ୍ପର୍କ, ଭାବର ସମ୍ପର୍କ ଯିଏ ସବୁଠୁ ବଡ଼ ତାରି ପାଖରେ ଥାଏ ଏବଂ ସେ କର୍ତ୍ତା ହେଇକି ବସିଥାଏ। ଯେତେବେଳେ ମନ୍ତ୍ର ଉଚ୍ଚାରଣ କରାଯାଏ, ଯେତେବେଳେ ମନ୍ତ୍ର ଉଚ୍ଚାରଣ ହୁଏ, ତା'ର କମ୍ପନରେ ସେ କର୍ତ୍ତା ଭିତରେ ପରିବର୍ତ୍ତନ ଆସେ। ଏଠି ପୁଣି ବିଜ୍ଞାନ କାମ କରୁଛି, ଭାଇବ୍ରେସନ୍ ବା କମ୍ପନ ବିଜ୍ଞାନ। ଯେତେବେଳେ ମନ୍ତ୍ର ଉଚ୍ଚାରିତ ହୁଏ, ସେ ମନ୍ତ୍ରର କମ୍ପନରେ ଗୋଟେ ଶିହରଣ ସୃଷ୍ଟି ହୁଏ କର୍ତ୍ତା ପାଖରେ, ଏବଂ ସେ କର୍ତ୍ତା ମନରୁ ଆସ୍ତେ ଆସ୍ତେ ସୂକ୍ଷ୍ମ ସ୍ତରରେ ଗୋଟେ ବିଚ୍ଛେଦ ସୃଷ୍ଟି ହୁଏ, ଯେଉଁଥିପାଇଁ ପ୍ରେତକ୍ରିୟା କରାଯାଏ। ବହୁତ ସମୟରେ ପୁଣି ଆମେ ଦେଖୁ ଯେ ପ୍ରେତକ୍ରିୟା ସମୟରେ ହିଁ ବିସର୍ଜନ କରିବା ଉଚିତ। ଅସ୍ଥି ବିସର୍ଜନ ହୁଏ କେଉଁଠି ନା ପ୍ରେତକ୍ରିୟା ସମୟରେ, କିନ୍ତୁ ଅନେକ ଜାଗାରେ ପୁଣି ଆମେ ଅସ୍ଥିକୁ ନେଇକି ଆସୁ ଘରେ ରଖିବା ପାଇଁ, ବିସର୍ଜନ କରିବା କରୁ କିଛି ଅଂଶ, ଆଉ କିଛି ଅଂଶ ନେଇକି ଆସୁ ଘରେ ରଖୁ, ଯାହାକୁ ଆମେ କହୁ ଯେ ଶବ ରଖୁ ବା ଶୁଭ ରଖୁ। ଶବ ଶବ୍ଦ ସେଠି ପରିବର୍ତ୍ତନ କରିଦେଉ, ଶବକୁ ଆମେ କହୁ ଯେ ଶୁଭ ରଖାହେଇଛି, ଯାହା ଆମ ପାଇଁ ଶୁଭଙ୍କର ହେବ। ସେ ଅସ୍ଥି ଭିତରେ କିଛି ଚେତନା ମଧ୍ୟ ଆମେ ନେଇକି ଆସୁ, ଯେଉଁ ଆତ୍ମା ଚାଲିଯାଇଛି ସେ ଆମଠୁ ଦୂରେଇ ନଯାଉ, ଆମ ପାଖେ ପାଖେ ରହୁ, ତା'ର ଶୁଭଙ୍କର ବିଚାର ଏବଂ ଶୁଭଙ୍କର ଦୃଷ୍ଟି ଆମ ଉପରେ ପଡ଼ୁ, ତାକୁ ଜାଣିକି ଆମେ ଆଣିକି ରଖୁ କେଉଁଠି ନା ଘରୁ ବାହାରିବା ସମୟରେ, ବା ଯେଉଁଠି ଆମେ ସବୁବେଳେ ଦର୍ଶନ କରିପାରିବୁ, ଯାହାକୁ ଆମେ କହିଲେ ଯେ ଶୁଭ ରଖୁ କେଉଁଠି। ପ୍ରାୟତଃ ଗାଁ ଗହଳିରେ ଯଦି ଆମେ ଓଡ଼ିଶାରେ ଦେଖୁ, ଚଉରା ମୂଳରେ ବା ଚଉରା ପାଖାପାଖି ଶୁଭ ରଖନ୍ତି, ଯେଉଁଠି ଫୁଲ ପାଣି ସବୁ ଦିଅନ୍ତି। ଓ ତା'ର ମଧ୍ୟ ପୁଣି ବିସର୍ଜନର ନିୟମ, ଯଦି ଆମେ ବିସର୍ଜନ ସମ୍ପୂର୍ଣ୍ଣ କରିଦେଇଛେ ତାହେଲେ ତ ଠିକ୍, ଯଦି ନ କରିଛେ ଆଣିକି ରଖିଛେ ତାହେଲେ ବର୍ଷେ ପର୍ଯ୍ୟନ୍ତ ରଖିବା। ବର୍ଷେ ପରେ ବା ପ୍ରଥମ ବାର୍ଷିକୀ ପରେ ଆମେ ପୁଣି ବିସର୍ଜନର ଚିନ୍ତା କରିବା। ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା, ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ, ତିରୁପତି ମଙ୍ଗଳମ୍ ଚିତ୍ତୁର ଆନ୍ଧ୍ରପ୍ରଦେଶରୁ। ଚିଠିକୁ ଲେଖିଛନ୍ତି ଅଭିଜିତ ବେହେରା। ସେ ବହୁତ ବଡ଼ ଚିଠିଟି ଲେଖିଛନ୍ତି, ଲେଖିଛନ୍ତି ଗୁରୁଜୀ ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି ଗତ 20 ବର୍ଷ ହେଲା ମୋର ମାଆଙ୍କର ଶରୀରରେ ଥଣ୍ଡା ଲାଗି ରହୁଛି, 4 ବର୍ଷ ତଳେ ହଠାତ୍ ଶରୀର ବିନ୍ଧାବିନ୍ଧି ଦେଖାଦେଲା, କିନ୍ତୁ ବର୍ତ୍ତମାନ ଯାଏ ମଧ୍ୟ ତା'ଠାରୁ ଉପଶମ ମିଳୁନାହିଁ। କାନ୍ଧ ମୁଣ୍ଡା ପାଖ ଫୁଲିକି ବିନ୍ଦୁ ଅଛି, ସେ କେବେଠାରୁ ପିଠି ଯାଏ ଅଣ୍ଟା ପର୍ଯ୍ୟନ୍ତ ଏବଂ ସ୍ନାୟୁ ଡାହାଣ ପଟ ପାର୍ଶ୍ୱରେ ଟାଣି ହୋଇ ବିନ୍ଧୁଛି। ଘରେ ମାଆଙ୍କ ସାଙ୍ଗେ କେହି ନ ରହିବା ବେଳେ ସେ ଏକା ଏକା ମଧ୍ୟ କାମ କରେ, ଯଦି ବି ଶରୀରର କିଛି ବିନ୍ଧା ହୁଏ ମୁଣ୍ଡର ଡାହାଣ ପଟ ଫାଳ ଏବଂ ଛାତି ଦେଇ ମଳଦ୍ୱାର ଯାଏଁ ବିନ୍ଧୁଅଛି, ପିଚା ତଳ ମଧ୍ୟ ବିନ୍ଧୁଛି, ବସିଲେ ଶିର ମାଡ଼ି ହୋଇ ଛାତି ପିଠି ବେକ ମୁଣ୍ଡା ସବୁକିଛି ବିନ୍ଧୁଛି, ହାତ ଡେଣା ସବୁ ମଧ୍ୟ ପେନ୍ ହେଉଛି, ଗୋଡ଼ ଲମ୍ବେଇ ବସିଲେ ବା ନଇଁକି କିଛି କାମ କଲେ ମଧ୍ୟ ବିନ୍ଧା ହେଉଛି, ବେଳେବେଳେ ବାତ ମଧ୍ୟ ମାରୁଛି, ଛାତି ପାଖେ ବେଳେବେଳେ ବାତ ମାରୁଛି, ଯେମିତିକି ଡରିଲା ଡରିଲା ଭଳି ଲାଗୁଅଛି, ଖରା ପଡ଼ିଲେ ବିନ୍ଧା ହେଉଛି, ଥଣ୍ଡାକୁ ମଧ୍ୟ ଶରୀରରେ ବିନ୍ଧା ହେଉଛି, କ'ଣ କରିବାର ଆବଶ୍ୟକତା ରହିଛି। ମାଆଙ୍କର ଡାଇବେଟିସ୍ ଅଛି ପାଖାପାଖି 200 ୟୁନିଟ୍ର, ତ ସେ ଜାଣିବାକୁ ଚାହୁଁଛନ୍ତି କ'ଣ କରିବେ, କ'ଣ କଲେ ତାଙ୍କର ଭଲ ହେବ। ମଳଦ୍ୱାର ମୋ ପାଖରେ ବିନ୍ଧୁଛି, ଆଟ୍ ଦ ବେସ୍ ଅଫ୍ ସ୍ପାଇନ୍, ଠିକ୍ ମେରୁ ହାଡ଼ର ତଳ ଜାଗା, ଯେଉଁଠି ଆମେ କକେକ୍ସ ବୋଲି କହୁଛେ, ସେ ଜାଗା ବିନ୍ଧୁଛି। ଯେତେବେଳେ କୌଣସି କାରଣରୁ ଆମେ ଦେଖୁ ଯେ ଠିକ୍ ମେରୁ ହାଡ଼ ତଳ ବିନ୍ଧାବିନ୍ଧି ହୁଏ,
ସେଇଠୁ ହିଁ ସବୁ ରୋଗ ସୃଷ୍ଟି ହୁଏ। ମୂଳ କାରଣ, ମୂଳ କାରଣ କ'ଣ? ଯେ ଦୁଇଟି କାରଣ ଅଛି ବେସ୍ ଅଫ୍ ସ୍ପାଇନ୍ରେ ପେନ୍ ହେବ। ଗୋଟିଏ ହେଉଛି ପାଇଲ୍ସ ଅର୍ ପିସ୍ତୁଲ, ଦ୍ୱିତୀୟ ହେଉଛି ଇଫ୍ କନ୍ଷ୍ଟିପ୍ୟୁସନ୍ ଇଜ୍ ଦେ, ଯଦି ଝାଡ଼ା ସଫା ହେଉନାହିଁ। ଯାହା କହିଲେ ଯେ ମେରୁହାଡ଼ ଦରଜ ରହୁଛି, ତେଣୁ ନିଶ୍ଚିନ୍ତ ଭାବରେ କନ୍ଷ୍ଟିପ୍ୟୁସନ୍ ଅଛି, ଝାଡ଼ା ସଫା ହେଉନାହିଁ, ଯାହାଦ୍ୱାରା ତାଙ୍କ ଶରୀର ଭିତରେ ଥଣ୍ଡା ଲାଗି ରହୁଛି, ଯାହାକୁ ଆମେ କହୁଛେ ଯେ ଇନର୍ କୋଲ୍ଡ, ବା ଦେହ ଭିତରେ ବା ମଜା ଯେମିତି ଆମେ କହୁ ବହୁତ ସମୟରେ ଯେ ତ ପରାଶ ହେଇଛି ବୋଲି ଦେହ ପରାଶ ହେଇକି ଜ୍ୱର ହେବା। ତେଣୁ ଆଉ ଗୋଟେ ଜିନିଷ ନିଶ୍ଚିନ୍ତ ଥିବ, ଖରାବେଳେ ଜରୁଆ ଜରୁଆ ଲାଗୁଥିବ, ଯେହେତୁ ମେରୁହାଡ଼ ଦରଜ ରହୁଛି ଏବଂ ଯନ୍ତ୍ରଣା ରହୁଛି। ତ ପ୍ରଥମ ଚିକିତ୍ସା ଡାଇବେଟିକର ତ ସେ କହିଲେ ଯେ ସେ ଚିକିତ୍ସାଧୀନ ଚିକିତ୍ସା ହେଉଛନ୍ତି, ଡାଇବେଟିସ୍ ପାଇଁ ମଧ୍ୟ ପ୍ରାକୃତିକ ଚିକିତ୍ସା ଅନେକ କଥା ଚର୍ଚ୍ଚା କରିଛେ, କିନ୍ତୁ ଏ କ୍ଷେତ୍ରରେ ଯେପର୍ଯ୍ୟନ୍ତ ରୋଗୀଙ୍କୁ ନ ଦେଖିଛେ ସେ ପର୍ଯ୍ୟନ୍ତ ଡାଇବେଟିକ୍ ପାଇଁ କୌଣସି ପଦକ୍ଷେପ ନେବା ନାହିଁ। କେବଳ ଏତିକି କରିବା, ଯେଉଁ ମଧୁମେହ ଅଛି ବା ରକ୍ତରେ ଶର୍କରା ଯେଉଁ ମାତ୍ରା ଅଛି ସେ ସ୍ଥିର ହୋଇକି ରହୁ, ହାଇପର୍ ନ ହଉ, ହାଇପୋ ନ ହଉ, କମି ନ ଯାଉ ବା ଅଧିକା ବଢ଼ି ନ ଯାଉ। ସେଥିପାଇଁ ଉଷୁମ ପାଣି, ଯେତିକି ଉଷୁମ ସମ୍ଭାଳି ପାରିବେ ସେତିକି ଉଷୁମ ପାଣିରେ ପାଦ ବୁଡ଼େଇକି ରଖିବେ, ଗଳା ଗଣ୍ଠି ପର୍ଯ୍ୟନ୍ତ ପାଦ ବୁଡ଼େଇକି ରହିବେ ବା ଆଙ୍କଲ୍ ପର୍ଯ୍ୟନ୍ତ ପାଦ ବୁଡ଼େଇକି ରଖିବେ, ଅତି କମ୍ରେ 20-25 ମିନିଟ୍ ପର୍ଯ୍ୟନ୍ତ। ଯାହାଦେହରେ କ'ଣ ହେବ, ଯେଉଁମାନଙ୍କର ବି ଡାଇବେଟିସ୍ ଅଛି ସମସ୍ତେ ତାକୁ କରିପାରନ୍ତି। ଯେଉଁ ଡାଇବେଟିସ୍ ପାଇଁ ଆମର ରହୁଛି ଭୟ, ବହୁତ ସମୟରେ ଡାଇବେଟିକ୍ ଯେତିକି କ୍ଷତି ନ କରେ ତା'ର ପାର୍ଶ୍ୱ ପ୍ରତିକ୍ରିୟା ଅଧିକା କ୍ଷତିକାରକ, ଯେମିତି ଦୃଷ୍ଟିଶକ୍ତି ପଳାଇବା, ବହୁତ ସମୟରେ ଶରୀରର ବିଭିନ୍ନ ଅଙ୍ଗରୁ ସେନ୍ସେସନ୍ ବା ସ୍ପର୍ଶକାତରତା ସୃଷ୍ଟି ହେବା, ବହୁତ ସମୟରେ ଶିର ଦୁର୍ବଳ ହୋଇଯିବା, ଏଇସବୁ ଯେଉଁ ପ୍ରକାର ରୋଗ ଅଛି ସେକେଣ୍ଡେରୀ ଇଫେକ୍ଟ ଅଫ୍ ଡାଇବେଟିସ୍, ସେସବୁରୁ ଦୂର ରହିବା ପାଇଁ ଯେଉଁମାନଙ୍କର ଡାଇବେଟିସ୍ ଅଛି ସମସ୍ତେ ଉଷୁମ ପାଣିରେ ଗୋଡ଼ ବୁଡ଼େଇ ବସିବା ଦରକାର। ଅତି ଜଟିଳ ଚିକିତ୍ସାକୁ ଯିବାନି, ସରଳ ଏବଂ ସହଜ ଚିକିତ୍ସା ନିଶ୍ଚିନ୍ତ ଭାବରେ ଦେଖୁଥିବେ, କରିବା ବି ନିହାତି ଦରକାର, ଯେଉଁଥିରେ ଫଳପ୍ରଦ ହେବ ଚିକିତ୍ସା। ଚିକିତ୍ସା ପରେ ମଧ୍ୟ ପୁଣି ଚିଠି ଦେଇ ଜଣାଇବା ଦରକାର, ବହୁତ ସମୟରେ ଅନେକ ଲୋକ ଉପଶମ ପରେ ଜଣାଉନାହାନ୍ତି, ଏଇଟା ଅନ୍ୟମାନଙ୍କ ପାଇଁ କାମରେ ଆସିବ। ଯେଉଁମାନଙ୍କୁ କନ୍ଷ୍ଟିପ୍ୟୁସନ୍ ଅଛି, ବର୍ତ୍ତମାନ ଝାଡ଼ା କବଚ ହେବା ଗୋଟେ ସାଧାରଣ ରୋଗ ହୋଇଯାଇଛି, ଯେଉଁମାନଙ୍କୁ ବି କନ୍ଷ୍ଟିପ୍ୟୁସନ୍ ଅଛି, ରାତିରେ ଶୋଇବା ସମୟରେ ଗୋଟିଏ ଗୁଜୁରାତି ତାକୁ ଚୋବେଇକି ଖାଇବେ, ଚୋପା ମଞ୍ଜି ସହ ତାକୁ ଚୋବେଇକି ଖାଇବେ, ଚୋବେଇବା ପାଇଁ ସମୟ ଲାଗିବ, କିଛି ସମୟ ନେବେ। ଚୋବେଇକି ଖାଇସାରିବା ପରେ ଉଷୁମ ପାଣି ଗୋଟିଏ ଗ୍ଲାସ୍ ପିଇବା ଦରକାର। ଆଧିରେ କେବଳ ଯେ କନ୍ଷ୍ଟିପ୍ୟୁସନ୍ ଦୂର ହେବ ତା ନୁହେଁ, ଫଙ୍ଗଲ୍ ଇନ୍ଫେକ୍ସନ୍, କୌଣସି ପ୍ରକାର ଯଦି ମଳଦ୍ୱାରମରେ ଇନ୍ଫେକ୍ସନ୍ ଅଛି, ବହୁତ ଜଣଙ୍କର ହୁଏ, ଯେଉଁଟାକୁ ଆମେ ସାଧାରଣ ଭାବରେ ନେଇଯାଉ, କିନ୍ତୁ ତାଦ୍ୱାରା ମଧ୍ୟ ଅନେକ ରୋଗ ସୃଷ୍ଟି ହୁଏ। ଶରୀର ଭିତରେ WBC ବଢ଼ିଯାଏ, ରେଜିଷ୍ଟାନ୍ସ କମିଯାଏ, ତେଣୁ WBC ବଢ଼ିଯାଏ, ସେଥିପାଇଁ ମଧ୍ୟ ଥଣ୍ଡା ହେବ। ତ ଯେଉଁମାନଙ୍କର କୌଣସି ପ୍ରକାର ଆନସ୍ରେ ପ୍ରୋବ୍ଲେମ୍ ଅଛି ଏବଂ କନ୍ଷ୍ଟିପ୍ୟୁସନ୍ ଅଛି, ତ ସେମାନେ ଗୋଟିଏ ଗୁଜୁରାତି ଚୋବେଇକି ଖାଇବେ ଏବଂ ତା ସହିତ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବେ। ଦ୍ୱିତୀୟ ରୋଗ ପରେ ଆମେ ଯିବା ତୃତୀୟ ରୋଗକୁ, ବାତ କଥା କହିଲେ, ଏବଂ ପ୍ରାୟତଃ ଛାତି ପାଖରେ ପବନ ମାରୁଛି ଏବଂ ତା ସହିତ ହୃତ୍କମ୍ପନ ବଢ଼ିଯାଉଛି, ପଲ୍ପିଟେସନ୍ ବଢ଼ୁଛି, ହୃତ୍କମ୍ପନ ବଢ଼ିବା ଯଦି ବଢ଼ିଯାଏ ତା ଦେହରେ ମଧ୍ୟ ରକ୍ତରେ ଅନେକ ଗୁଡ଼ିଏ ରୋଗ ଦେଖାଦେବ, ଯେଉଁଥିରେ ମୁଣ୍ଡ ବୁଲେଇବା, ଦୁର୍ବଳ ଅନୁଭବ କରିବା, କିଛି ସମୟ ଛିଡ଼ା ହେଲା ପରେ ଗୋଡ଼ରୁ ଶକ୍ତି କମିଗଲା ଭଳି ଲାଗିବା, ହ୍ରାସ ହେଲା ଭଳି ଲାଗିବା, ଚିଡ଼ଚିଡ଼ା ହେବା, ଅତ୍ୟଧିକ
କ୍ରୋଧୀ ହେଇଯିବା, ଅଧିକା ସ୍ୱେଟିଂ ହେବା, ସବୁ ପ୍ରକାର ରୋଗ ମଧ୍ୟ ଦେଖା ଦେଇପାରେ। ତ ଯେତେବେଳେ ପଲ୍ପିଟେସନ୍ ହାଇ ରହୁଛି ତାକୁ ମଧ୍ୟ କଣ୍ଟ୍ରୋଲ କରିବା ଦରକାର। ତାକୁ କଣ୍ଟ୍ରୋଲ କରିବା ପାଇଁ ବୟସ ଯାହା ହେଇଥାଉ ପ୍ରାଣାୟାମର ଅଭ୍ୟାସ କରିବା ଦରକାର, ଯାହାକୁ ଆମେ କହିଲେ କେବଳି କ୍ରିୟା, ଯେ କେବଳ କୁମ୍ଭକ କରିବେ, ନିଶ୍ୱାସ ନେବେ, ଯେତେ ସମୟ ପାରୁଛନ୍ତି ନିଜର କାପାସିଟି ଅନୁସାରେ ଶ୍ୱାସକୁ ଭିତରେ ରଖିବେ ଏବଂ ପୁଣି ନର୍ମାଲ ଏକ୍ସେଲ ବାହାରକୁ ଛାଡ଼ିଦେବେ। ନର୍ମାଲ କୌଣସି କାଉଣ୍ଟିଂ ନାହିଁ, ନେବାରେ ବି କୌଣସି କାଉଣ୍ଟିଂ ନାହିଁ, ନେବାରେ ଛାଡ଼ିବାରେ ରେଚକ ପୂରକରେ କୌଣସି ପ୍ରକାର କାଉଣ୍ଟିଂ ନାହିଁ, କିନ୍ତୁ ରଖିବେ। କେବଳ କୁମ୍ଭକ ଉପରେ ପ୍ରଭାବ ବିସ୍ତାର କରୁଥିବା ହେତୁ ଏ ପ୍ରାଣାୟାମର ନାଁ ହେଉଛି କେବଳି। କେବଳି ପ୍ରାଣାୟାମ ଯେତେବେଳେ କରିବେ ଲଙ୍ଗସ୍ କାପାସିଟି ବଢ଼ିବ ଏବଂ ଲଙ୍ଗସ୍ର କାପାସିଟି ଯେତେବେଳେ ପଡ଼ିବ ଯେଉଁ ହୃସ୍ପନ୍ଦନ ବଢ଼ିଯିବା ଏସବୁ ହେବ ନାହିଁ ଏବଂ ରକ୍ତରେ ଦେଖାଯାଉଥିବା ବିକାର ମଧ୍ୟ ଦୂର ହେବ। କାରଣ ବହୁତ ସମୟରେ ଯେତେବେଳେ ଯେଉଁମାନଙ୍କର ପଲ୍ପିଟେସନ୍ ହାଇ ହୋଇଯାଏ ସେତେବେଳେ ରକ୍ତରେ ମଧ୍ୟ ଅମ୍ଳ ସୃଷ୍ଟି ହୁଏ। ପ୍ରାୟତଃ ଆମେ ଯେତେବେଳେ ଚିକିତ୍ସା କ୍ଷେତ୍ରକୁ ଯାଉ ଆମେ ଦେଖୁ ପୋଷ୍ଟ ଅପରେସନ୍ ପିରିୟଡ଼, ଅପରେସନ୍ ପରେ ପରେ ପ୍ରାୟ ଲୋକଙ୍କର ରକ୍ତରେ ଅମ୍ଳ ବଢ଼ିଯାଏ, ଯେଉଁଥିପାଇଁ କେୟାର ନିଆଯାଏ। ତେଣୁ ଯେଉଁ ସମୟରେ ଯେଉଁ ଲୋକଙ୍କର ପଲ୍ପିଟେସନ୍ ହାଇ ରହୁଛି ରକ୍ତରେ ଅମ୍ଳର ମାତ୍ରା ଅଧିକା ହୋଇଯାଏ, ତେଣୁ ଯେଉଁମାନଙ୍କର ରକ୍ତରେ ଅମ୍ଳ ଅଧିକା ହେଉଛି ବା ଯେଉଁମାନଙ୍କର ପଲ୍ପିଟେସନ୍ ହାଇ ରହୁଛି, ଯେଉଁମାନଙ୍କର ଲଙ୍ଗସ୍ ସମ୍ପୂର୍ଣ୍ଣ କାମ କରୁନାହିଁ, ଦେ ଆର୍ ସଫରିଂ ଫ୍ରମ୍ COPD, ସେମାନେ କେବଳି ପ୍ରାଣାୟାମ କରିପାରିବେ। ତେଣୁ ଏଇ ଯେଉଁ ତିନିଟି ଜିନିଷ ଯଦି ସେ କରନ୍ତି ନିଶ୍ଚିନ୍ତ ଭାବରେ ଆରୋଗ୍ୟ ଲାଭ କରିବେ, ନିଶ୍ଚିନ୍ତ ଭାବରେ ସୁସ୍ଥ। ଆଜ୍ଞା, ଆଶା ଯେ ପ୍ରତିକାର ସେ ନିଶ୍ଚୟ କରିବେ। ତେବେ ଗୁରୁଜୀ ଆଜି ପାଇଁ ସମୟ ସରିଯାଇଛି, ଆଜି ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ କରିଦେବେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି ମନ୍ଥନ, ପ୍ରାର୍ଥନା ଟିଭି, ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N28/31, ଭୁବନେଶ୍ୱର 751024, ଓଡ଼ିଶା। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।